ସେଇଠି ଖାଇବା, ସେଇଠି ଶୋଇବା ଆଉ ସେଇଠି ରହିବା। 20 ବର୍ଷ ଧରି ଶିକୁଳିରେ ବନ୍ଧା ପଡ଼ିଛି ଜୀବନ, ଏପରିକି ଭଲରେ ଦିମୁଠା ଖାଇବା ବି ଅସମ୍ଭବ। ମାନସିକ ବିକାରଗ୍ରସ୍ତ କହି 20 ବର୍ଷ ହେଲା ବାନ୍ଧି ରଖିଛନ୍ତି ପରିବାର ଲୋକେ। ଅନୁଗୁଳ ଜିଲ୍ଲା କଣିହା ବ୍ଲକ ରେଙ୍ଗାଳି ଗାଁ ହାତିଆ ତଟା ସାହିର ବିରଞ୍ଚି ବେହେରା ଓ ସୁଷମା ବେହେରାଙ୍କ ଝିଅ ପଦ୍ମିନୀ ବେହେରା, ବାପା ମାଙ୍କ ଅଲିଅଳି ଝିଅ ପଦ୍ମିନୀ, ଜନ୍ମରୁ ସେ ମାନସିକ ରୋଗରେ ଆକ୍ରାନ୍ତ। ବାପା ବିରଞ୍ଚି ଗାଁ ଗାଁ ବୁଲି ପୁରୁଣା ଲୁହା କିଣି ବିକ୍ରି କରି ଯାହା ରୋଜଗାର କରନ୍ତି ସେଥିରୁ 7 ପ୍ରାଣୀ କୁଟୁମ୍ବ ଭାରି କଷ୍ଟେମଷ୍ଟେ ଚଳିଥାନ୍ତି। ଏପରିକି ଅନ୍ୟ ପୁଅ ଝିଅଙ୍କ ପାଠ ପଢ଼ାରେ ମଧ୍ୟ ଡୋରି ଲାଗିଛି ଆଉ ଅର୍ଥ ଅଭାବରୁ ଝିଅ ପଦ୍ମିନୀର ଚିକିତ୍ସା କରିପାରୁନାହାନ୍ତି ଅଭାବୀ ବାପା ମା। ଆଜ୍ଞା, ମୋ ଝିଅ ତ ଛୁଆରୁ ଜନ୍ମରୁ ସେ ସେଇଭଳି ଆକାରରେ ଅଛି, ହେଲେ କ'ଣ ଆମେ କିଛି ଜାଣିପାରିଲୁନି। 3 ବର୍ଷ ପରେ ହାପରା ହେଲା, ହାପରା ହେଲା ଯେମିତି ମୋ ସ୍ୱାମୀ କତକ ନେଲେ, କତକ କାନିଂ କରିକିନା ତାକୁ ଡାକ୍ତର ଦେଖେଇକିନା ଔଷଧ ଆଣିକିନା ଖୋଇଲୁ। ତାପରେ ହାପରା ବେମାର ତ ଅଳ୍ପ ବହୁତ ଟିକେ କମିଲା, ଆଉ ତାପରେ ଧର ସେ ଖାଲି ମୁଣ୍ଡ କୁତେ, ପିଚା କୁତେ, ମୁଣ୍ଡ କୁତି କୁତି ରକ୍ତ ଝରି ପଡ଼େ। ତାପରେ ହେଠୁ କପଡ଼ା ଧରିକିନା ଆମେ ପୁଛି ଆଣେ, ଏମିତି କରିକିନା ଦେଖୁ ଦେଖୁ ଆଜି 5 ବର୍ଷ, କାଲି 15 ବର୍ଷ, ଆଜି 10-20 ବର୍ଷ ହେଲା ମୋ ଝିଅ ପଦ୍ମିନୀ ବେହେରା। ତାର ଅବସ୍ଥା ଏଇଭଳିଆ ବିକାଙ୍ଗୀ ଅବସ୍ଥାରେ ସେ ପଡ଼ିଛି। ସରକାରକୁ ଆମେ ଚାହୁଁଛୁ, ଦାବି କରୁଛୁ ଯେ ଯଦି କିଛିଟା ସରକାରଙ୍କର ଦୟା ହେଇତା, ସାହାଯ୍ୟ ସହଯୋଗ ମିଳିତା, ତେବେ ମୋ ବେରିକେନ୍ଦି ଝିଅ ପଦ୍ମିନୀ ବେହେରା 20 ବର୍ଷ ଝିଅ କିଛିଟା ଭଲ ହେବାକୁ ଆମେ ଆଶା କରୁଛୁ। ଯଦି ସରକାରଙ୍କ ଦୟା ହେବ ତେବେ ଆମ ଝିଅ ଭଲ ହେଇକିନା ପୂର୍ବ ଭଳିଆ ସମାଜରେ ଭଲ ଭାବରେ ମଣିଷ ହେଇକିନା ରହିବ ବୋଲି ସେତିକି ଆଶା ରଖୁଛୁ। ଝିଅ ପଦ୍ମିନୀର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଗୁହାରି ଜଣାଇ ଆଜି ବି ଚିକିତ୍ସା ସହାୟତାକୁ ଚାତକ ଭଳି ଚାହିଁ ବସିଛନ୍ତି ବାପା ମା। ଅନ୍ୟପଟେ ତଦନ୍ତ କରି ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଣିହା ବିଡିଓ। ଆମ ପଡ଼ିଶା ଘର ବିରଞ୍ଚି ବେହେରା, ତାଙ୍କ ଝିଅ ପଦ୍ମିନୀ ବେହେରା 20 ବର୍ଷ ହେଲାଣି ବିକ୍ରାନ୍ତ ହେଇକିନା ପଡ଼ିଛନ୍ତି। ତାଙ୍କର ଅଭାବ ଲୋକ, ଟଙ୍କା ପଇସା ଯାହା ଖର୍ଚ୍ଚ କଲେ କଲେ ଏବେ ଆଉ କିଛି କରିପାରୁନାହାନ୍ତି, ବେସାହାରା ହେଇକିନା ପଡ଼ିଛନ୍ତି। ସରକାର କିଛି ଯଦି ସାହାଯ୍ୟ ମିଳନ୍ତା ପିଲାଟି ଭଲ ହେଇଯାଆନ୍ତା। ଆମେ ତାକୁ ଏବେ ଇନ୍ସପେକ୍ସନ୍ କରିଦେବୁ ତ ତାଙ୍କର ଆକ୍ଚୁଆଲି କେତେ ପରସେଣ୍ଟେଜ୍ କି ନହେଲେ କେତେ ଦୂର ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ସେଇଟା ଆମେ ବାହାର କରିସାରିଲା ପରେ ମେଡ଼ିକାଲ ଟିମ୍ ସହିତ କଥା ହେଇକରି ତାଙ୍କର ଫର୍ଦର ଟ୍ରିଟମେଣ୍ଟ କ'ଣ କରାଯାଇପାରିବ, କିମ୍ବା ନହେଲେ ଆମେ ତାଙ୍କୁ ଯଦି ଭତ୍ତା କିମ୍ବା ଚାଉଳ କିମ୍ବା ନହେଲେ ଘର କ'ଣ ବ୍ୟବସ୍ଥା ଆମେ କରିପାରିବୁ। ଚିକିତ୍ସା ହେଲେ ଆମେ ହସ୍ପିଟାଲରେ CSCରେ ତାଙ୍କୁ ଟ୍ରିଟମେଣ୍ଟ କରିବୁ। ପ୍ରଥମେ ଆମେ ତାଙ୍କୁ ଟିକେ ଦେଖିଦେବୁ ଯେ ଆକ୍ଚୁଆଲି ସେ କେତେ ପରିମାଣରେ ସିକ୍ ଅଛନ୍ତି। ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ, ତେବେ ଶିକୁଳିରେ ବନ୍ଧା ହୋଇ ଜୀବନ କାଟୁଥିବା ପଦ୍ମିନୀଙ୍କୁ କେବେ ସରକାରୀ ସହାୟତା ମିଳିବ ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ଜିଲ୍ଲା କଣିହାରୁ ଭାଗିରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।